ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 5 ତାରିଖ ରବିବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଜାଣିପାରିବେ। ଓଡ଼ିଶା ସରକାର ଖାତାକୁ ପଠାଇବେ 60,000 ସବସିଡ୍। ମୋହନ ସରକାରଙ୍କ ନିଷ୍ପତ୍ତି ଜାଣିଲେ ହୋଇଯିବେ ଖୁସି, ଖାତାକୁ ଆସିବ ମୋଟ ଅଙ୍କର ସବସିଡ୍। ବିଦ୍ୟୁତ୍ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ୍ ହେଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ୍ ହାର ବୃଦ୍ଧିରୁ ଲୋକଙ୍କୁ ଆରାମ ଦେବ। ସେଥିମଧ୍ୟରୁ ଗୋଟିଏ ହେଉଛି PM ସୂର୍ଯ୍ୟଘର ମୁକ୍ତି ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ୍ ସହ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତି ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟର ଅନୁମୋଦନ। 3 କିଲୋ ୱାଟ୍ ରୁଫ୍ଟପ୍ ସୋଲାର ପାଇଁ କିଲୋ ୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଇଛି। ଏଥିରେ ସବସିଡି ମୂଲ୍ୟ 60,000 ଟଙ୍କା ରଖାଯାଇଛି।